ग्रोस्ती मसाला प्रेजेंट्स राजकन्या। ये सेते पाई परा मु जानिबा पई चाहुचे जे से असंभव घटनाटा कोन अवश्य आपण माने भाबुचंती जे मु तार समाधान करि पारिबिनि हे समाधान नकले बि त किछ ना किछ गोटे बाटो मते दे पारिबि मते आपण खाली कहिले से असंभव घटनाटा कोन सबु कथा तमे जानिबा कोन नियाति दरकार एमिति किछ कथा अछि जहाँ बाहर लोगों को कह जाए कौन कहले आ गया ना ना आपण कौन कहले मते मु बाहर लोक ये आपण को घर संगे मोर केते काल रो संपर्क कहबा को गले आपण को जन्म घर मन थिला आपण शेषरे मते बाहर लोक बोली कहले पंडित आज्ञा तमें घर लोक के तमें ना घर ना बाहर कौन कह भाई कौन कह कह ये ना घर ना बाहर कहुआ बहुरूपी एंडु ठीक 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 कह बहुरूपी एंडु कौन है नहीं नहीं कौन है ये किड़े किड़े कथा मत कही दे गल रे हैं ओ एंडुओ कोने बहु रूपी एंडुओ ओ हो हैला हे हे ये असल घटनाटा तो कोन मु जाय जानी पारली ने ए घरे घटी छी आ से कथाटा तो जणा पड़िला ने ସେ କଥାଟା ତ ନ ଜାଣିଲେ ମୋତେ ରାତିରେ ନିଦ ହବ ନେଇ ରେ କ'ଣ କରିବା ଘଟଣାଟା କେମିତି ଜାଣିବା ହଁ ଚେଷ୍ଟା କରିବା ବାପା तू कौटी थिलु केमती थिलु कहाँ भागे थिलु माँ तू भल रे थिलु ना बापा माँ को आशीर्वाद बिना कौन से पिला के मैं भल रे रहिलानी ना मु रहिबी भाभी तो आपण का स्नेह आदर आशीर्वाद पाई मु आज जाए बंची रही सब सब से मा ठाकुर खबर पाइली आपण को बो को नंदिनी और साथ में से घर ताड़ी दे जानती बोली आ बोर देह बहुत खराब अच्छे बोली बो को भल करने आपण फटा कौटे भी ना से बाबा केवल से मोर फेर को इच्छा ना थिले भी मु फेर को बाध्य अरे माँ तू ये कौन कर चु? इस वो गाने काय काट दो चु? मना करो तो नहीं बाबा। ये गाना रखो। अब आपको बिकी। बोर देह को भला कर दियो तो। पुर्वी, I love। चियो देह ते गाना थी बाबा।
ଆଉ ତା ବାପା ବୋଉ ଟଙ୍କା ଅଭାବରୁ କଷ୍ଟ ପାଉଥିବେ, ଏମିତି ଗହଣା ରଖି ଲାଭ କ'ଣ ବାପା? ବରଂ ଏ ଗହଣା ବିକା ଟଙ୍କାରେ ଯଦି ବୋଉର ଦେହ ଭଲ ହେଇଗଲା ତାହେଲେ ମତେ ଲାଗିବ ମୋ ପାଖରେ ବହୁତ ଗହଣା ଅଛି। ଅଧିକା କଷ୍ଟ ଦେନା ମା, ତୋ ଭାଇ ଆସିଥିଲା, ତୋ ମାକୁ ନେଇକି ଯାଇଛି, ଡାକ୍ତର ବି ଦେଖେଇଛି, ଏବେ ଶୁଣୁଛି ତୋ ମା କୁଆଡେ ଭଲ ହେଇଗଲାଣି। ଆପଣ ସତ କହୁଛନ୍ତି ବାପା? ହଁ ମା, ଏକଦମ ସତ କହୁଛି। ହେଲେ ବି ଆପଣ ଏଇ ଗହଣାକୁ ଆପଣଙ୍କ ପାଖରେ ରଖିଥାନ୍ତୁ ବାପା, ଦରକାର ବେଳେ ନିଶ୍ଚୟ କାମରେ ଆସିବ, କାରଣ ମୁଁ ଜାଣିଛି ପର ଘରେ ପଡି ରହିଲେ ନିଜକୁ କେତେ କଷ୍ଟ ହୁଏ। ନାଇଁ ରେ ମା, କଷ୍ଟ ତ ଆମର ଦେହ ସୁହା ହେଇଗଲାଣି, ଏ କଷ୍ଟ ସବୁ ଆମକୁ କଷ୍ଟ ଭଳି ଲାଗୁନି ଲୋ ମା, ହେଲେ କଷ୍ଟ ଲାଗୁଛି ତୋରି ପାଇଁ, ତୋରି ଚିନ୍ତା ଆମମାନଙ୍କୁ ସବୁବେଳେ ଖାଉଛି। ମୋ କଥା ଆପଣ ଜମାରୁ ବି ଚିନ୍ତା କରନ୍ତୁନି ବାପା, ଭାବି ନିଅନ୍ତୁ ଆପଣଙ୍କ ଜୀବନରୁ ଗୋଟେ କାଳ ଗ୍ରହ ଦୂରେଇ ଯାଇଛି, ଆଉ ମୋ ପରି ଗୋଟେ ଅଶୁଭ ଛାଇ ଆପଣମାନଙ୍କ ଛାଇ ପାଖରୁ ଉଭେଇ ଯାଇଛି। ନାଇଁ ରେ ମା, ତୁ ଭୁଲ କହୁଛୁ, ଶ୍ରୀମନ୍ଦିରରୁ ଲକ୍ଷ୍ମୀ ଠାକୁରାଣୀ ଚାଲିଗଲା ପରେ ଶ୍ରୀମନ୍ଦିର ଯେମିତି ଶ୍ରୀହୀନ ହେଇଗଲା, ତୁ ବି ଆମଠୁ ଚାଲିଗଲା ପରେ ଆମର ସର୍ବସ୍ୱ ଚାଲିଗଲା, ଆମେ ସର୍ବହରା ହେଇ ପର ଦୁନିଆରେ ପଡ଼ି ରହିଛୁ ରେ ମା। ହେଲେ ଆଉ ନୁହଁ ମା, ତୁ ଫେରି ଆସିଲୁଣି ମାନେ ଆମ ଦିନ ପୁଣି ଫେରି ଆସିବ, ମାଲୁ ଆମେ ଆମେ ସମସ୍ତେ ମିଶି ତାରା ଘରକୁ ଚାଲିଯିବା, ଆଉ ସେଇଠି ଆମ ଜୀବନକୁ ପୁଣି ସଜେଇବାକୁ ଚେଷ୍ଟା କରିବୁ। ନାଇଁ ବାପା, ପାରୁଛନ୍ତି ଯଦି ଆପଣ ତାରା ପାଖକୁ ପଳେଇ ଯାଆନ୍ତୁ, ହେଲେ ମୁଁ ଆପଣଙ୍କ ସହିତ ଆସିପାରିବିନି ବାପା, କାରଣ ମୋ ପାଇଁ ଯୋଉ ନିନ୍ଦା ଆଉ ଅପବାଦର କଳଙ୍କ ଆପଣଙ୍କ ସମ୍ମାନରେ ଲାଗିଛି, ମୁଁ ସେସବୁକୁ ନ ଧୋଇବା ଯାଏ, ସତ ଆଉ ମିଛର ପ୍ରମାଣ ନ ପାଇବା ଯାଏ ଆପଣଙ୍କ ସହିତ କୁଆଡ଼େ ବି ଯାଇପାରିବିନି। ପୂର୍ବୀ, ଆପଣ ମୋ ବାପା ଆଉ ମୁଁ ଆପଣଙ୍କର ପ୍ରକୃତ ଝିଅ, ଏ କଥାକୁ ମୁଁ ନିଶ୍ଚୟ ପ୍ରମାଣ କରିବି ବାପା। ଆସୁଛି, ମୋତେ ବହୁତ ବାଟ ଯିବାକୁ ଅଛି, ଏ ଗହଣାକୁ ଆପଣଙ୍କ ପାଖରେ ରଖନ୍ତୁ, ଦରକାର ବେଳେ ଏ ଗହଣା ଆପଣଙ୍କର ନିଶ୍ଚୟ କାମରେ ଲାଗିବ। ପୂର୍ବେ, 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 ପୂର୍ବେ କୁଆଡ଼େ ଗଲା? ଏଠି ଥିଲା, ଏବେ ବି ଆପଣ ପୂର୍ବୀକୁ ଭୁଲି ପାରୁନାହାନ୍ତି ନା ବାପା? ବାପା କିଏ କାହାର ବାପା?
ଯିଏ ନିଜ ରକ୍ତର ସମ୍ପର୍କକୁ ପାଦରେ ଆଡ଼େଇ ଦେଇଛି, ନିଜ ଝିଅ ଓ ସ୍ତ୍ରୀକୁ ନିଜଠୁ ଦୂରେଇ ଦେଇ ଖୁସିରେ ରହିଛି, ସିଏ କାହାର କେମିତି ବାପା ହବ? ତମେ ବୋଧେ ଅନ୍ୟମନସ୍କ ହେଇ ଭୁଲରେ ମୋତେ ବାପା ବୋଲି ଡାକି ଦେଇଛ। ମୁଁ ଏବେ ବୁଝୁଛି ବାପା, ଆପଣଙ୍କ ସହିତ ସେମିତି ବ୍ୟବହାର କରି ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ପାପ କରିଛି। ଜମା ନୁହଁ, ତମେ ମୋ ସହିତ ଯାହା କରିଛ ତମ ଠିକ କରିଛ। ମୁଁ କଷ୍ଟ ପାଇବା ଦରକାର, ଆଉ କି କଷ୍ଟ ଦେବା ପାଇଁ ତମେ ଏଠିକି ଆସିଛ? ନାଇଁ ବାପା, ଆପଣ ସେମିତି ମୁଁ ଆପଣଙ୍କୁ କଷ୍ଟ ଦେବା ପାଇଁ ଆସି ମୁଁ ମୋ ଭୁଲ ପାଇଁ ଅନୁତାପ କରିଛି ବୋଲି ଆଜି ମୁଁ ନିଜ ହାତରେ ଆପଣଙ୍କ ପାଇଁ ଖାଇବା ତିଆରି କରି ଆଣିଛି। ଆପଣ ଏହାକୁ ଖାଇଲେ ମୋତେ କ୍ଷମା ମିଳିବ, ଆଉ ମୋ ବାକି ଜୀବନ ପାଇଁ ମୋତେ ଆଶୀର୍ବାଦ ମିଳିବ। ନା, ଖାଇବିନି। ବଞ୍ଚିଥିବା ଯାଏ ତୋ ହାତର ଜିନିଷ ମୁଁ ଖାଇବି। ତୋ ସାମ୍ନାରେ ମୋର ମରଣ ବି ଯଦି ଆସେ, ତୋ ହାତର ନିର୍ମାଲ୍ୟ ପାଣି ବି ମୁଁ ମୋ ପାଟିକୁ ନେବିନି। କ'ଣ ଭାବୁଛୁ ତୁ? ଅର୍ଦ୍ଧେନ୍ଦୁକୁ ନିଜର କରି ତୁ ତା ସ୍ତ୍ରୀ ହେଇଯିବୁ, ଆଉ ପୂର୍ବୀର ଜାଗା ନେଇ ତୁ ମୋର ଝିଅ ହେଇଯିବୁ? କେବେ ନୁହଁ, ଜନ୍ମ ଜନ୍ମ ଧରି ଶତ ଜନ୍ମ ପର୍ଯ୍ୟନ୍ତ ମଣିଷ ଜନ୍ମ ପାଇଲେ ବି ତୁ ମୋର ରକ୍ତ ହେଇପାରିବୁନି, କି ରାଜା ଭବାନୀ ଭଜଦେଓର ତୁ ଝିଅ ହେଇପାରିବୁନି। ଆପଣ ଗ୍ରହଣ କରିବାକୁ ବାଧ୍ୟ। କାହିଁକି ନା କୋର୍ଟ ଅର୍ଡର ଦେଇସାରିଛି, ଖାଲି ଆପଣ ଏ ଦୁନିଆ ସାରା ଜାଣିଛନ୍ତି ମୁଁ ହଉଛି ଆପଣଙ୍କର ଝିଅ, ଆଉ ଆପଣ ମୋ ବାପା। ଦେବ, ମୁଁ ଜାଣିଥିଲି ଦେବ, ତମେ ମୋତେ ଯେତେ ଘୃଣା କଲେ, ଯେତେ ମୋ ଉପରେ ରାଗିଲେ ବି ତମେ ମୋଠୁ କେବେ ବି ଦୂରେଇ ରହିପାରିବନି। ମୁଁ ତମ ସାଙ୍ଗରେ ଦେଖା କରିବାକୁ ଚାହୁଁଛି। କୁହ ଦେବ, ମୁଁ ତମକୁ କୋଉଠି ଆଉ କେତେବେଳେ ଦେଖା କରିବି? ଠିକ ଅଛି, ତାହେଲେ ତମେ ସିଦ୍ଧେଶ୍ୱର ମନ୍ଦିରକୁ ଆସ। ଆସିବ ତ? ତମେ କହିବ ଆଉ ମୁଁ ଯିବିନି। ମୁଁ ନିଶ୍ଚୟ ଯିବି। ଠିକ ଅଛି, ତାହେଲେ ମୁଁ ସେଇଠି ଅପେକ୍ଷା କରୁଛି, ତମେ ଆସ। ଠିକ ଅଛି ଦେବ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି। ଓକେ, ବାଏ। ମୁଁ ଯାହା ଦେଖିଲି ତମେ ଠିକ ସେୟା ଦେଖିଲ ତ? ମୁଁ ବି ତ ତମକୁ ସେଇ କଥା ପଚାରିଥାନ୍ତି। ରାଘବେନ୍ଦ୍ର ବାବୁଙ୍କ ଠାରୁ ସେ କଥା ଶୁଣିସାରିଲା ପରେ ଆମ ମୁଣ୍ଡଟା ଗୋଳମାଳ ହେଇଯାଉଛି, ଅଥଚ ଅଭି ଆଉ ଅରୁଙ୍କ ଭିତରେ କିଛି ବି ପ୍ରତିକ୍ରିୟା ନାହିଁ। ସେମାନଙ୍କୁ ଦେଖିକି ମୁଁ ବି ସେଇ କଥା ଭାବୁଛି। ଅରୁ ଆଉ ଅଭି ଯେମିତି ଖୁସି ହେଇକି ହସି ହସି ଯାଉଛନ୍ତି, ଏମିତି ଲାଗୁଛି ଯେମିତି ସେମାନେ ନନ୍ଦିନୀ ବିଷୟରେ କିଛି ବି ଜାଣିନାହାନ୍ତି। ଅଳକା, ଏମାନଙ୍କ ମତିଗତି ଦେଖି ମୋତେ କେମିତି କେମିତି ଲାଗୁଛି, ଲାଗୁଛି ଏମାନଙ୍କ ମନ ଭିତରେ ଯେମିତି କିଛି ଗୋଟେ ରହସ୍ୟ ଲୁଚି ରହିଛି। ହେଲେ ମୁଁ ବୁଝିପାରୁନି, ଏଭଳି ପରିସ୍ଥିତିରେ ସେମାନେ ହସି ହସିକି କ'ଣ କରିବାକୁ ଯାଉଛନ୍ତି?
ସେ କଥା ମୁଁ କେମିତି କହିବି? ହେଲେ ମତେ ବହୁତ ଡର ଲାଗୁଛି, ଏମାନେ କିଛି ଭୁଲ କାମ କରିବାକୁ ଯାଉନାହାନ୍ତି ତ? ମତେ ଲାଗୁଛି ମୁଁ ଯେମିତି ମୋ ଜୀବନ ପୁଣି ଥରେ ଫେରି ପାଇଲି। ମୋର ଜୀବନ ତମର ସେବା ଯତ୍ନ ଆଉ ତମର ଉପକାରରେ ହିଁ ମିଳିଛି, ଯେଉଁଥିପାଇଁ ମୁଁ ବାଧ୍ୟ ହେଲି ତମ ପାଖକୁ ଚାଲି ଆସିବା ପାଇଁ। ମୁଁ ଜାଣିଥିଲି ଯେ ତମେ କେବେ ବି ମୋ ଭଲ ପାଇବାକୁ ଭୁଲି ପାରିବନି। ମତେ ଛାଡ଼ି ସେ ପୂର୍ବୀର ହେଇପାରିବନି। ହେଲେ ବି ପୂର୍ବୀ ମୋର ପ୍ରଥମ ପ୍ରେମ, ମୋ ପ୍ରଥମ ଭଲ ପାଇବା, ମୋ ପ୍ରଥମ ସାଥୀ ଆଉ ମୋ ପ୍ରଥମ ଅନୁଭବ। ମୁଁ ମଲା ଯାଏ ବି ପୂର୍ବୀକୁ କେବେ ଭୁଲି ପାରିବିନି। ଖାଲି ମୁଁ କ'ଣ, ଏ ଦୁନିଆରେ କେହି ବି ତା ନିଜ ପ୍ରଥମ ପ୍ରେମକୁ ଭୁଲି ପାରେନି। ତମେ ଯେମିତି ତମ ତରଫରୁ ମୋତେ ପ୍ରଥମ ଥର ପାଇଁ ଭଲ ପାଇଥିଲ, ଆଉ ଏବେ ଯାଏ ବି ଭୁଲି ପାରୁନ। ତମେ ଏଇଥିପାଇଁ ମୋ ଭଲ ପାଇବା ଭୁଲି ପାରୁନ କାହିଁକି ନା ମୁଁ ମୋ ଜୀବନଠୁ ବି ଅଧିକା ତମକୁ ଭଲ ପାଉଛି, ଆଉ ଆମ ଭଲ ପାଇବାକୁ ନେଇ ଆମ ସମ୍ପର୍କ ବହୁତ ଦୂରକୁ ଚାଲିଯାଇଛି, ଯେଉଁଠିକି କେହି ଝିଅ ବି ଫେରିପାରିବେନି ଆଉ ମୁଁ ବି ଫେରିପାରିବି। ପୂର୍ବୀର ମୁଁ ବି ହେଇସାରିଥିଲି, ଗୋଟେ ପୁଅ ଆଉ ଗୋଟେ ଝିଅ ପରସ୍ପରକୁ ଭଲ ପାଇବା, ଦୁହେଁ ମିଶି ସଂସାର କରିବାର ସ୍ୱପ୍ନ ଦେଖିବା ଆଉ ସେ ସ୍ୱପ୍ନକୁ ପୂରଣ କରିବା, ଗୋଟେ ଝିଅ ଗୋଟେ ପୁଅ ପାଇଁ ମଙ୍ଗଳ ହେବା, ସେମାନଙ୍କ ପାଇଁ ବହୁତ କିଛି। ହେଲେ ଯେପର୍ଯ୍ୟନ୍ତ ବେଦୀରେ ବାହାଘର ନ ହୋଇଛି, ସାମାଜିକ ସ୍ତରରେ ଜଣେ ଜଣଙ୍କର ସ୍ତ୍ରୀ ନ ହୋଇଛି, ସେ ପର୍ଯ୍ୟନ୍ତ ତାକୁ ବହୁତ କିଛି କୁହାଯାଇପାରିବନି। ହେଲେ ମୁଁ ମଲା ଯାଏ ପୂର୍ବୀକୁ କେବେ ଭୁଲି ପାରିବିନି କି ମୋଠୁ ଅଲଗା ବୋଲି ଭାବିପାରିବିନି। ତମେ ଯେମିତି ମୋତେ ନୂଆ ଜୀବନ ଦେବା ପାଇଁ ବହୁତ କିଛି କରିଛ, ସେମିତି ପୂର୍ବୀ ମୋତେ ଫେରି ପାଇବା ପାଇଁ ବହୁତ କିଛି ସହିଛି। ହେଲେ ବି ତମେ ମୋ ଜୀବନ ବଞ୍ଚାଇ ମୋ ପାଇଁ ଯେଉଁ ଉପକାର କରିଛ, ଖାସ୍ ସେଇଥିପାଇଁ ମୁଁ ତମକୁ ବାହାହେବି। ହେଲେ ପୂର୍ବୀକୁ ଭୁଲି ନୁହଁ, ବରଂ ତମ ଋଣ ସୁଝିବାକୁ ମୁଁ ତମକୁ ନିଜର କରିବି। ତମେ ସତ କହୁଛ? ମନ୍ଦିରରେ କିଏ ମିଛ କହେ ନା ମୁଁ ମିଛ କହିବି, କିନ୍ତୁ ଏ ବାହାଘର ପୂର୍ବରୁ ମୋର ଗୋଟେ ସର୍ତ୍ତ ଅଛି। ସର୍ତ୍ତ କି ସର୍ତ୍ତ? ଯେହେତୁ ମୋ ବଡ଼ ଭାଇ ବାହା ନାହାନ୍ତି, ମୋ ବାହାଘରଟା ସୁନ୍ଦର ହେବନି। ଆଗ ବଡ଼ ଭାଇ ବାହା ହେଇସାରନ୍ତୁ, ତାପରେ ମୁଁ ତମକୁ ବାହାହେବି। ତମେ ମୋତେ ବାହା ହବ ବୋଲି କହିଦେଲ ମାନେ ଜାଣିନିଅ ମୁଁ ତମର ସ୍ତ୍ରୀ ହେଇଗଲି। ଯେତେବେଳେ ଦୁଇଟା ମନ ଦୁଇଟା ନିଷ୍ପତ୍ତି ମନ୍ଦିରରେ ଠାକୁରଙ୍କ ସାମ୍ନାରେ ସ୍ୱୀକୃତି ପାଇଯାଏ,
ସେତେବେଳେ ବିନା ଶଙ୍ଖା ସିନ୍ଦୁରରେ ବି ସମ୍ପର୍କଟା ସାତ ଜନ୍ମ ପାଇଁ ହେଇଯାଏ। ଶାନ୍ତି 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 ମୋତେ ଡାକୁଥିଲେ। ନନ୍ଦିନୀ କୁଆଡ଼େ ଗଲା? ଛୁଆ ଦେଇ ତ ଏଇଠି ଥିଲେ, କୁଆଡ଼େ ଗଲେ କି ଜାଣି? ତୁ ଘରେ ଅଛୁ, ନନ୍ଦିନୀ କୁଆଡ଼େ ଯାଉଛି ଆସୁଛି ଜାଣିପାରୁନୁ? କଥା କ'ଣ କି ଶାନ୍ତି? କିଛି କଥା କଥା ମୋତେ ଶୁଣାନି। ଘରର ପରିସ୍ଥିତି ଯାହା, ତତେ ହୁସିଆର ରହିବାକୁ ପଡ଼ିବ। ମୁଁ କ'ଣ ଚାହୁଁଛି ତୁ ବୁଝିବା ଦରକାର। ଛିଡ଼ାଲୁ କାହିଁକି? ଯାଠୁ କ'ଣ ପାଇଁ ଯାଇଥିଲୁ? ତମ ତା ପାଖରେ ତୋର କି କାମ? ଆରେ ଦେବ ତତେ ଭୁଲି ଯାଇଛି ରେ, ଦେବ ତତେ ମନେ ପକେଇ ପାରିବନି। ସେ ପୂର୍ବୀକୁ ନେଇ ସ୍ୱପ୍ନ ଦେଖୁଛି, ତୁ ତା ହାତ ଧରିବାକୁ ଯେତେ ଚେଷ୍ଟା କଲେ ବି ସେ ତତେ ଧରା ଦେବନି, କି ପୁରୁଣା କଥା ମନେ ପକେଇ ପାରିବନି। ହେଲେ ଶାନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଅତୀତରେ କରିଥିବା ଉପକାର ସେ ସମ୍ପର୍କ ପାଇଁ ଦେବ ନିଜେ ମୋତେ ଫୋନ୍ କରି ରଖିଲେ ଆଉ ମୋତେ ବାହା ହେବେ ବୋଲି କଥା ଦେଲେ।